ଆମ ଜଗା ଭାରି ବଢ଼ିଆ। ସକଳ ବର୍ଣ୍ଣରେ ବିସ୍ତାର, ଶୂଦ୍ର ଯେ ବଢ଼ିବେ ଅପାର। ସବୁ ଯେ ବର୍ଣ୍ଣମାନଙ୍କର, ଶୂଦ୍ର ପରି ହେବ ଆଚାର। ଗାଈ ଯେ ଛେଳି ପ୍ରାୟ ହୋଇ, ଅଭିକ୍ଷ ବକି କ୍ଷୀର ଦେଇ। ସର୍ବ ଆଶ୍ରମୀମାନେ ପୂର୍ଣ୍ଣ କରିବେ ଗୁହି ଆଚରଣ। ଗୃହସ୍ଥ ଧର୍ମ ଆଚରିବେ, ବେଦ ବଚନ ନ ମାନିବେ। ସର୍ବ ଯେ ବନ୍ଧୁମାନଙ୍କରେ, ଶାଳକେ ହେବ ସ୍ନେହ ଭରେ। ଧନ୍ୟାଦି ସର୍ବଶସ୍ୟମାନ, ସକଳ ହେ ପରସହୀନ। ବୃକ୍ଷ ସକଳ ସିମତୁଲ୍ୟ, ଅତ୍ୟନ୍ତ କ୍ଷୀଣ ପତ୍ର ଫଳ। ମେଘ ଯେ ଗର୍ଜନ କରିବେ, ବିଦ୍ୟୁତ ମାନେ ଆଚ୍ଛାଦିବେ। ବରଷା କିଞ୍ଚିତ କରିବେ, ପବନେ ମେଘ ଉଡ଼ିଯିବେ। ଫିରି ଫିରି ବରଷା କରି, ପ୍ରଜା ଚାଷ କରି ନ ପାରି। ଘରମାନ ଶୂନ୍ୟ ହୋଇବେ, ପ୍ରାଣୀଏ ନିର୍ଧନେ ବଞ୍ଚିବେ। ଗର୍ଦ୍ଦଭ ପ୍ରାୟ ଆଚରିଣ, କରିବେ ପ୍ରାଣୀ ପରିଶ୍ରମ। ଏମନ୍ତେ ଘୋର କଳି ଯୁଗ, ଯେବେ ହୋଇବ ଶେଷ ଭାଗ। ସେ କାଳେ ପ୍ରଭୁ ନାରାୟଣ, ଧର୍ମର ରକ୍ଷାର କାରଣ। ସତ୍ୱଗୁଣ ଆଶ୍ରୟ କରି, ହେବେ ମର୍ତ୍ତ୍ୟରେ ଦେହଧାରୀ। ସାଧୁଙ୍କ ଧର୍ମ ରଖିବାରେ, ସମ୍ବଳ ନାମରେ ଗ୍ରାମରେ। ସେ ଚରାଚର ଗୁରୁ ଈଶ, ସକଳ ଆତ୍ମାରେ ପ୍ରକାଶ। ସାଧୁମାନଙ୍କ ପରିତ୍ରାଣେ, ଜନ୍ମ କର୍ମ ମୋକ୍ଷ କାରଣେ। ବିଷ୍ଣୁ ଯଶା ନାମେ ବ୍ରାହ୍ମଣ, ବିଷ୍ଣୁ ଯେ ତାର ଗୃହେ ଜନ୍ମ। କଳକି ନାମେ ଅବତାର, ହୋଇବେ ପରମ ଈଶ୍ୱର। ଖଡ୍ଗ ସେ ଧରି ଦେବଦତ୍ତ, ସଜଡ଼ିବେ ବେଗବନ୍ତ। ପୃଥ୍ୱୀରେ ବୁଲିବେ ପ୍ରକୋପେ, ମ୍ଳେଚ୍ଛ ନାଶିବେ ମହାଦର୍ପେ। ରାଜବଂଶରେ ଯେତେ ଦୁଷ୍ଟ, ଖଣ୍ଟ ରାକ୍ଷସ ଯେ ପାପିଷ୍ଟ। ମାରିବେ କୋଟି କୋଟି କରି, ପୃଥିବୀ ନିକ୍ଷତ୍ରିୟ କରି। ସେ ଅନ୍ତେ ସାଧୁଙ୍କୁ ପାଳିବେ, ଯେବେ ତାହାଙ୍କୁ ଭଜୁଥିବେ। ସତ୍ୱଗୁଣରେ ଯେହୁଥିବେ, ସେ ବାସୁଦେବଙ୍କୁ ଦେଖିବେ। ସେ ସାଧୁ ପ୍ରଜାମାନେ ପୂର୍ଣ୍ଣ, ବାସୁଦେବ ସଙ୍ଗ ଲଭୀଣ। ତାଙ୍କ ଅଙ୍ଗ ବାସନା ଲାଗି, ସର୍ବ ହୋଇବେ ସୁଖ ଭାଗୀ। ନିର୍ମଳ ମନା ଯେହୁ ହେବେ, ସର୍ବେ ସତ୍ୱଗୁଣେ ଚଳିବେ। ପୁର ନଗର ଗ୍ରାମ ଦେଶ, ହୋଇବେ ଦୁଷ୍ଟମାନେ ନାଶ। ସାଧୁ ଉତ୍ତମେ ପ୍ରବର୍ତ୍ତିବେ, ଉତ୍ତମ ଧର୍ମେ ମନ ଦେବେ। ଭଜିବେ ପରମ ପୁରୁଷ, ସର୍ବ କଳୁଷ ଜୀବ ନାଶ। କଳକି ଅବତାର ଯେବେ, ସକଳ ଧର୍ମ ରକ୍ଷା ତେବେ। ଯେ ସତ୍ୱଗୁଣାତ୍ମକ ଭାବେ, ପ୍ରଜାଏ ଜନମ ଲଭିବେ। ସତ୍ୟଯୁଗ ଧର୍ମ ହୋଇବ, କଳିଯୁଗ ଧର୍ମ ରହିବ। ଯେ କାଳ ଚନ୍ଦ୍ର ସୂର୍ଯ୍ୟ ବେନି, ପୁଷ୍ୟା ନକ୍ଷତ୍ର ଗୁରୁ ଘେନି। କର୍କଟ ରାଶି ଏକାବେଳେ, ଆସିବେ ଏକଥା ଦେଖିଲେ। ଜାଣିବ ସତ୍ୟଯୁଗ ଆଦ୍ୟ, ଏ ଭାବେ ପୁରାଣ ସମ୍ବାଦ। ସୋମ ସୂର୍ଯ୍ୟାଦି ବଂଶ ଯେତେ, ନୃପତି ଥିଲେ ଏ ଜଗତେ। ବର୍ତ୍ତମାନରେ ଯେତେ ଛନ୍ତି, ଭବିଷ୍ୟତ ମୋର ଭଗତ ମୋର ମିତ୍ର। ସେ କରେ ଜଗତ ପବିତ୍ର, ସକଳ ତୀର୍ଥେ ଥାନ୍ତି ତହିଁ। ମୋର ଭଗତ ବସେ ଯହିଁ। ମୋର ସ୍ମରଣେ ଯାର ଚିତ, ତା ଦେହେ ଥାଏ ମୁନିରତ। ମୁଁ ଭକ୍ତ ଜନର ଅଧୀନ, ମୋ ତହୁଁ ଭକ୍ତ ନୁହେଁ ଭିନ୍ନ। ଯେ ପ୍ରାଣ ଛାଡ଼େ ମୋର ହିତେ, ମୁଁ ତାକୁ ଛାଡ଼ିବି କେମନ୍ତେ। ସାଧୁଙ୍କ ହୃଦେ ମୁଁ ବସଇ, ସେ ମୋର ହୃଦଗତେ ଥାଇ। ସାଧୁଏ ନିଜ ଭାବେ ଥାନ୍ତି, ନିନ୍ଦା ପ୍ରଶଂସା ନ କରନ୍ତି। ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ। ସାଧୁଙ୍କ ସଙ୍ଗ କର ନୀତି, ଲଭିବୁ ନିର୍ମଳ ଭକତି। ଭକତି କରି ଶୁଦ୍ଧ ଚିତ୍ତେ, ଜ୍ଞାନ ଲଭିବୁ ତୁ ସାକ୍ଷାତେ। ସାଧୁ ସଙ୍ଗମ ଦୃଢ଼ କର, ମୋ ନାମ ଆନନ୍ଦେ ବିହର।
साधु संगम ज्ञान बढ़े कर्म वासना बंध छिड़े मोर पवित्र नाम गुण नित्य साधुंक मुख सुण ए जीव साधु संग बिनु लभी न पारे मोर तनु मो नाम पशी कर्ण द्वारे हृदु अशेष पाप हरे एणु कुसंग दूर करी हृदय मो भाव अनुसरी आत्मा रहित नित्य कर बसी बोलंती दामोदर शरण पस मोर पादे न डर विषय विषादे जे मोर चरण चिंतई संसारे तार भय नाही सकल भूते वास मोर मु आत्मा जगत ईश्वर मोहर तहु सृष्टि जात मुहि पालई ए जगत मुहि से काहू संसार तरीब जेबे न पाए मोर भाव स्वभावे मोहर भगत सर्वदा मोर कार्यरत मो नामे अंग पुलकित नयनु अश्रु जलपात तामस गुण अधगति से प्राणी नरके पड़ती सात्विक प्राणी जेबे मरे स्वर्ग संपद भोग करे जेबे मरई रजगुणीए नर लोके त्राभमणि सकल धर्म छाड़ी जेबे मते भजन्ति भक्ति भावे से सर्व भावे भक्ति साधे संसारे ताहाकु न बाधे ए जीव नीच कर्म फल भुंजई रही ए सयाळ कर्मर मते दुख सुख जन्म मरण हुए देख कर्मटी दुख सुख दाता विश्व संसारे बलवंता कर्म हूँ नाही अन देव भोतात कर्म पादे सेव स्वभावे जीव आत जात स्वभावे संचित जगत कर्मर बळे नाना जोनि जाता हुअंती कर्म घेनी कर्म जे शत्रु मित्र होई गुरुंक प्राय दीक्षा